ଆମର ମୂର୍ତ୍ତି ସମୟ ଆମେ 1 ତାରିଖ ଠାରୁ ଆରମ୍ଭ କରିଥିଲୁ, ନିର୍ଣ୍ଣୟ ନେଇଥିଲୁ। ତାଙ୍କର 63ତମ ମିହିର ଭାଇଙ୍କର 63ତମ ଜନ୍ମ ଉତ୍ସବରେ ତାଙ୍କୁ ଏଠି ସମ୍ମାନିତ କରିବୁ, ତେଣୁ ଏଇଟା ଆମର ଉଦ୍ଦେଶ୍ୟ। ଏ ସମସ୍ତ ପ୍ରେରଣାର ଉତ୍ସ ହେଉଛନ୍ତି ଆମର ଲଳିତ କଳା ଏକାଡେମୀର ସଭାପତି, ଯେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ସୁଦର୍ଶନ ପଟ୍ଟନାୟକ ମହୋଦୟ। ତାଙ୍କର ପ୍ରେରଣାରେ ଆମେ ଆହୁତ ହୋଇ ଏ ଉତ୍ସବକୁ ଆଜି ପାଳନ କରୁଛୁ। ସେ ଆମର ଦିଗ୍ଦର୍ଶକ, ତେଣୁ ଆମର ଗୋଟେ ଶ୍ରଦ୍ଧା ଯେ ଆମେ କିଭଳି ଯେ ଏ ଉତ୍ସବକୁ ମୁଖରିତ କରିବା, ସେଇ ହେଉଛି ଆମର ଲକ୍ଷ୍ୟ।